ए हेउचि नियाली प्राणी चिकित्सा केन्द्र नियाली ब्लॉकर 23 ग्राम पंचायत सहित पाखापाखी 8टी ग्राम पंचायतर लोकमाने प्राणी चिकित्सा पई ए केन्द्र उपर निर्भर करंती किंतु उपयुक्त रक्षणाबेक्षण अभाव भूतकोठी पालटिलानी एही प्राणी चिकित्सा केन्द्र केन्द्रे सहकारी प्राणी चिकित्सा अधिकारी भ्राम्यमाण पशु चिकित्सा जान सहित अनेक पदवी खाली पड़ी पशुपक्षी अस्त्रोपचार पर ओटी नथिबारु गच्छमूले चली अस्त्रोपचार आवश्यकता मुताबक औषध आसुन बाध्य लोकमाने बाहर औषध किणुछन्ति ଏତେ ସିରିୟସ୍ ଅବସ୍ଥା ହେଇଛି ଅପେକ୍ଷା କରିକରି ସେଠି ଗାଁ ଗାଉଁଲି ଯେଉଁ ଡକ୍ଟର ଅଛନ୍ତି ସେଥିରେ କୌଣସି ଉପକାର ହେଲାନି ଏଠିକି ଆସିବାକୁ ବାଧ୍ୟ ହେଲି ଆଉ ଆପଣ ଗାଁରେ ବା ଚିକିତ୍ସା କେନ୍ଦ୍ର ଅଛି ସେଠି କେହି ନାହାନ୍ତି କେହି ନାହାନ୍ତି ବାଧ୍ୟ ହେଇକି ଏଠିକି ଆସିଲେ ଯଦି ଆସିଲି ଏଠି ବି ମେଡ଼ିସିନ୍ ଦେଖିବାକୁ 800 ହେଲା ନେଇପାରୁନି ଯାଉଛି ଆଉ ଏଠି ତ ସବୁ ବଣ ଜଙ୍ଗଲ ଭଳିଆ ଦେଖାଯାଉଛି ଆଉ ସବୁ ବଣ ଜଙ୍ଗଲ ଅଟା ବାଡ଼ି ଏସବୁ ଅଛି ଆଉ ଗାଈର ଦେହ ଭଲ ନଥିଲା ଖରାପ ହେଇଥିଲା ଆଉ ଡାକ୍ତର ଦେଖିବାକୁ ଆସିଥିଲି ଆଉ ସାର୍ କହିଲେ ଯେ ଆଉ ଡାକ୍ତର ତ ନାହାନ୍ତି ଆଉ କ'ଣ କରିବା ଚାହିଁ ହେବନି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆଉ କ'ଣ ଆଉ କହିଲେ ବି କିଛି ବାରମ୍ବାର ଆଉ ସୁବିଧା ହେଇପାରୁନି ଔଷଧ ଇଞ୍ଜେକ୍ସନ୍ ସାର୍ କେତେବେଳେ ଥିଲେ କେତେବେଳେ ମିଳୁଛି ନହେଲେ ମିଳୁନି କୁହନ୍ତି ସାଡ଼ୁ ଉପରୁ ଆସୁନି ଏମିତି ଆଉ ଜଣିଏ ଡାକ୍ତର ସେ ଆଉ 23ଟା ପଞ୍ଚାୟତ କ'ଣ କରିବ ହଁ ସେ କୋଠା ଘର ତ ଦିଆହେଇଥିଲା ସାପ ପଶିଲେଣି ସେ ଘରେ ସେ ନିଜେ ବଞ୍ଚିବା କଷ୍ଟକର ଗାଈ ନ ବଞ୍ଚିଲେ ଅସୁବିଧା ହେଇଯାଉଛି କ'ଣ ସେ ନିଜେ ତ ତାକୁ ସାପ ଗୋଡ଼େଇ ମାରୁଛନ୍ତି ଆଉ ଗାଈଙ୍କ କଥା କିଏ ବୁଝିବ ସରକାରଙ୍କୁ କହିଲେ ସୁଦ୍ଧା ତ ସେ ଷ୍ଟାଫ୍ ପଠାଉନାହାନ୍ତି ଆଉ ସେ କ'ଣ କରିବ ଷ୍ଟାଫ୍ 10-15ଟା ଜଣ ହେଲେ ବି ହେବ ଜଣେ ବି ଆସୁନାହାନ୍ତି ସେହିପରି ବ୍ଲକର 23 ଗ୍ରାମ ପଞ୍ଚାୟତରେ ପଶୁ ସମ୍ପଦ ଚିକିତ୍ସା ପାଇଁ ରହିଛି 16ଟି ପ୍ରାଣୀଧନ ସହାୟକ କେନ୍ଦ୍ର ମାତ୍ର ଏହାରି ଭିତରୁ ପୋଖରୀ ଗାଁ ବାହାରଣା ବିଳାଶୁଣୀ ରାଣୀ ଓଳା ଏବଂ କରାଙ୍ଗର ଏହିସବୁ 5ଟି କେନ୍ଦ୍ରରେ ତାଲା ଝୁଲୁଛି ପ୍ରାଣୀଧନ ସହାୟକ କେନ୍ଦ୍ର ନିର୍ମାଣ ପରେ ନିଆଳି ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ ମାତ୍ର ଉଦ୍ଘାଟନ ପରଠାରୁ ଏହି କେନ୍ଦ୍ର ସବୁରେ ପଡ଼ିଛି ତାଲା କାରଣ ଏଠି ନାହାନ୍ତି ଡାକ୍ତର ପଶୁ ଚିକିତ୍ସା କେନ୍ଦ୍ର ଅଛି ନିଆଳି ବ୍ଲକରେ ମୂଳ କଥା ତାଙ୍କର ଯେଉଁ ଭିତ୍ତିଭୂମି ଘର ଯେଉଁଥିରେ କି ଅଫିସ୍ଟା ହେଇଛି ସେ ବହୁତ ପୁରୁଣା ଜୀର୍ଣ୍ଣ ଅବସ୍ଥାରେ ରହିଛି ବିପଦ ସଂକୁଳ ସେଠି ବସିବା ଉଠିବା ଏବଂ ଗାଈ ଗୋରୁ ସେଠିକି ନେବା ଏସବୁ ପ୍ରକାର ଭଲ ଏନ୍ଭାରନମେଣ୍ଟ ନାହିଁ ତା'ର ଯେଉଁ ପରିବେଶ ଠିକ୍ ନୁହେଁ ତେଣୁ ତା'ର ପୁନରୁଦ୍ଧାରର ଆବଶ୍ୟକତା ଜରୁରୀ ହୋଇପଡ଼ିଛି ଆଉ ପଶୁ ଚିକିତ୍ସା କେନ୍ଦ୍ର ଯେଉଁଗୁଡ଼ାକ ରହିଛି ନେଲ୍ ବ୍ଲକରେ ତା'ର ବ୍ରାଞ୍ଚ ସ୍ୱରୂପ ଯେଉଁ ସେଣ୍ଟର ସବୁ ରହିଛି 23ଟା ପଞ୍ଚାୟତରେ ସଫିସିଏଣ୍ଟ ପର୍ଯ୍ୟାପ୍ତ ନୁହେଁ ଯେତିକି ଅଛି ସେଥିରେ ଯାହା ଏବେ ସୁଦ୍ଧା 23ଟା ଜାଗାରେ 16ଟା ଅଛି ତା ଦେହରୁ ପୁଣି 5ଟା ବନ୍ଦ ସେଠି କେହି ଷ୍ଟାଫ୍ ନାହାନ୍ତି ଏଗୁଡ଼ା ବନ୍ଦ ହୋଇଯାଇଛି ତେଣୁ ଗୋଟେ ଲେଖା ଏଲ୍ଆଇ ସେମାନେ ସବୁ ଏକାଧିକ ଜାଗାରେ ରହିବା ହେତୁ ଲୋକଙ୍କର ଚିକିତ୍ସାରେ ଅବହେଳା ହେଉଛି ପ୍ରାଣୀ ଚିକିତ୍ସା ତ ହେଲେ ପଶୁ ଚିକିତ୍ସା ଗୁଡ଼ିକ ଏଭଳି ଭାବରେ ପାଖାପାଖି ନହେଲେ ଗାଈ ଗୋରୁ ଛେଳି ମେଣ୍ଢା ଏସବୁ ନେଇକରି କେମିତି ଲୋକ ସେବା ତା'ର ପାଇବେ ଆମ ଗାଁରେ ପ୍ରାୟ 200-250 ଖଣ୍ଡ ଗାଈ ବାଛୁରୀ ହେବେ ମେଣ୍ଢା ଛେଳି ସବୁ ଅଛନ୍ତି ଆଗରୁ ଡାକ୍ତରଖାନା ଥିଲା ଡାକ୍ତର ବି ଥିଲେ ପିଅନ ଥିଲେ ସବୁ ସେବା ପାଉଥିଲେ ଏଇଠି 5 ବର୍ଷ ହେବ ଏ ଘର କମ୍ପ୍ଲିଟ୍ ସରିଲାଣି ତଥାପି କିଛି କାମ ତା ଭିତରେ ବାକି ରହିଯାଇଛି ସରକାରୀ କ୍ଷେତ୍ରରୁ ଆମେ କିଛି ସୁବିଧା କିଛି ପାଇପାରୁନୁ କି ଏଠିକି ଆସିନି ସରକାରୀ ଲୋକ ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି ଡାକ୍ତର ବି ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି ପୋଷ୍ଟିଂ କିଏ ପାଇଛି କ'ଣ କରିଛି ଆମେ ବି ଜାଣିନୁ ହୁଏତ କୌଣସି ପୋଷ୍ଟିଂ ପାଇଥିବେ କିଏ କେଉଁ ଡ୍ୟୁଟି କରିଥିବେ କିନ୍ତୁ ଏ ଘର ଏପର୍ଯ୍ୟନ୍ତ ଖୋଲା ହେଇନି କାମ ହେଲା ଦିନଠାରୁ ଏଠି ସେବା କିଛି ନାହିଁ ବାହାରୁ ଡାକ୍ତର ମଗାଉଛନ୍ତି ବାହାର ପଞ୍ଚାୟତରୁ ହେଉ କି ନିଆଳିରୁ ହେଉ BSC ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି କି ଅଲଗା କେଉଁଠୁ ପ୍ରାଇଭେଟ୍ ଡାକ୍ତର ମଗାଉଛନ୍ତି କିନ୍ତୁ ସରକାରୀର କୌଣସି ଡାକ୍ତର ସୁବିଧା ଏଠି ମିଳୁନାହିଁ ଲୋକମାନଙ୍କୁ ତେବେ କେବଳ କାଗଜପତ୍ରରେ ନିଆଳିରେ ଚାଲିଛି ପଶୁ ସମ୍ପଦର ବିକାଶ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ଜିଲ୍ଲାରେ ପ୍ରାଣୀ ଚିକିତ୍ସାର ଚିତ୍ର ଯଦି ଏପରି ତେବେ ଅନ୍ୟ ଜିଲ୍ଲାର ପରିସ୍ଥିତି ସହଜ ଅନୁମୟ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।